ଆଲୋ ଆଲୋ ମା ତୁ କାଇଁ ସଜାଡୁଛୁ? ନାଇଁ ନାଇଁ ଆଣ୍ଟି, ଏମିତି ଖାଲିରେ ବସିବା ଅପେକ୍ଷା ଘର ସଜାଡ଼ି ଦେବାଟା ଭଲ। ଏମିତିରେ ବି ଘର ଅସନା ହେଇକି ରହିଲେ ଘରକୁ ଲକ୍ଷ୍ମୀ ଆସନ୍ତିନି। ଆହାଲୋ ମୋ ମା କେତେ କଥା ଜାଣିଛି। ଏତିକି ବୁଦ୍ଧି ହେଲେ ଆମ ମହାରାଣୀକି କିଏ ଦିଅନ୍ତା? ସତରେ ଲୋ, ତୁ ମୋ ଝିଅ ହେଇଥାନ୍ତୁ କି ମୁଁ ବହୁତ ଖୁସି ହେଇଥାନ୍ତି। ମୁଁ ଇଏ କ'ଣ ଶୁଣୁଛି ରିନା, ତମେ ଆଣ୍ଟିଙ୍କୁ ଘର କାମରେ ଜମା ବି ହେଲ୍ପ କରୁନ? ଭେରି ବ୍ୟାଡ୍। ସତରେ ଆଣ୍ଟି, ଆଜି କଲରା ଭଜାଟା ବହୁତ ଟେଷ୍ଟି ହେଇଥିଲା। ହଁ, ତତେ କଲରା ଏତେ ପସନ୍ଦ? ତୁ ତ ସବୁ ପରିବା ବି ଖାଉଛୁ। ଆଉ ଏ ମହାରାଣୀ ପରିବାକୁ ଦେଖିଲେ ନାକ ଟେକିବେ। ତମେ ପରିବା ପତ୍ର ଜମା ଖାଉନ, ଆଉ କ'ଣ ଖାଲି ଫାଷ୍ଟ ଫୁଡ୍ ଖାଉଛ? ଭେରି ବ୍ୟାଡ୍। କୋଉଠି ରଖିଦେଲି ଯେ ଜମା ବି ପାଉନି। ଆଣ୍ଟି, ମୋ ଫୋନ୍ଟା କୋଉଠି ରଖିଦେଲି ଯେ ଜମା ବି ପାଉନି। ଏଇ ଫୋନ୍ଟା ଖୋଜୁଥିଲ କି?